ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଭୂତ ଦେଖିବାର ଅର୍ଥ କ'ଣ ଅଟେ। ଆପଣଙ୍କର ଆସିବାର ଥିବା ନିକଟ ଭବିଷ୍ୟତରେ ଏପରି କ'ଣ ଘଟଣା ଘଟିବାର ଅଛି ଯଦି ଆପଣ ସ୍ୱପ୍ନରେ ଭୂତ ଦେଖନ୍ତି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ଆପଣଙ୍କର ସ୍ୱପ୍ନରେ କୌଣସି ପ୍ରକାରର ବି ଭୂତ ସ୍ୱପ୍ନ ଦେଖୁଛନ୍ତି ତ ତାହା ଶୁଭ ବିଚାର କରାଯାଏ ନାହିଁ। ତାହାର ଅର୍ଥ ଏହା ଅଟେ ଯେ ଭବିଷ୍ୟତରେ କୌଣସି ନା କୌଣସି କ୍ଷତି ହୋଇପାରେ। ଯଦି ଆପଣଙ୍କର କୌଣସି ସମ୍ବନ୍ଧୀୟ, କୌଣସି ମିତ୍ର ସ୍ୱର୍ଗବାସୀ ହୋଇଯାଇଛନ୍ତି ଓ ଯଦି ସେ ବାରମ୍ବାର ଆପଣଙ୍କୁ ସ୍ୱପ୍ନରେ ଦେଖା ଦେଉଛନ୍ତି ତ ତାହାର ଅର୍ଥ ଏହା ହୋଇଥାଏ କି ଆପଣଙ୍କୁ କୌଣସି ନିକଟ ଭବିଷ୍ୟତରେ ଏକ ଲମ୍ବା ଯାତ୍ରା କରିବାକୁ ପଡ଼ିପାରେ, ଯେପରି କୌଣସି ଦୂରସ୍ଥାନକୁ ଯିବାକୁ ପଡ଼ିପାରେ ଓ ସେହି ଯାତ୍ରା ସମୟରେ ଆପଣଙ୍କୁ କିଛି କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଉ ଗୋଟିଏ କଥା, ଯଦି କୌଣସି ଦେହ ତ୍ୟାଗ କରିଥିବା ଶରୀରକୁ ଆପଣ ସ୍ୱପ୍ନରେ ଦେଖନ୍ତି ଓ ତାହା ସହିତ କଥା ହେବାର ଆପଣ ଦେଖନ୍ତି ତ ତାହା ବହୁତ ଅଶୁଭ ସଙ୍କେତ ଅଟେ। ଏହାର ଅର୍ଥ ଏହା ଅଟେ ଯେ ଆପଣଙ୍କୁ ନିକଟ ଭବିଷ୍ୟତରେ କୌଣସି ବଡ଼ କ୍ଷତି ହୋଇପାରେ। ଯଦି କୌଣସି ମହିଳା ଓ ପୁରୁଷଙ୍କର ଭୂତ ଏକା ସାଙ୍ଗରେ ଆପଣଙ୍କର ସ୍ୱପ୍ନରେ ଆସନ୍ତି ତେବେ ତାହାକୁ ଶୁଭ ବିଚାର କରାଯାଏ। ତାହାର ଅର୍ଥ ଏହା ଅଟେ ଯେ ଆପଣଙ୍କର ନିକଟ ଭବିଷ୍ୟତରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ମାତା ଏବଂ ପିତାଙ୍କର ସ୍ୱପ୍ନ। ଯଦି ମାନିନିଅନ୍ତୁ କି ମାତା ପିତାଙ୍କର ସ୍ୱର୍ଗବାସ ହୋଇଯାଇଛି ଓ ସେମାନେ ବାରମ୍ବାର ଆପଣଙ୍କର ସ୍ୱପ୍ନରେ ଆସୁଛନ୍ତି ତ ଏହାକୁ ଶୁଭ ବିଚାର କରାଯାଏ। ତାହାର ଅର୍ଥ ଏହା ହୋଇଥାଏ କି ଆପଣଙ୍କର ନିକଟ ଭବିଷ୍ୟତରେ କୌଣସି ନୂଆ ସମ୍ବନ୍ଧ ସୃଷ୍ଟି ହୋଇପାରେ, କାରଣ ଏପରି ସ୍ୱପ୍ନକୁ ଶୁଭ ବିଚାର କରାଯାଏ। ଯଦି ଆପଣ ସ୍ୱପ୍ନରେ ଭୂତ ବୁଲୁଥିବାର ଦେଖନ୍ତି ତ ଏହା ଆପଣଙ୍କର ଧନହାନିର ସଙ୍କେତ ଦେଇଥାଏ। ଯଦି ଆପଣଙ୍କର ସ୍ୱପ୍ନରେ ବି ଭୂତ ଆସୁଛନ୍ତି ଓ ଡର ଲାଗିଲା ଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି ତ ଏଥିରୁ ରକ୍ଷା ପାଇବା ପାଇଁ କିଛି ଉପାୟ କରନ୍ତୁ, ଯାହାଫଳରେ ଏପରି ସ୍ୱପ୍ନ ଆଉ ଆସିବ ନାହିଁ। ଏବେ ଆସନ୍ତୁ କିଛି ଉପାୟ ବିଷୟରେ ଜାଣିବା, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ଆଉ କୌଣସି ପ୍ରକାର ଭୂତ ସ୍ୱପ୍ନ ଆସିନଥାଏ। ପ୍ରଥମ ଉପାୟ, ଶୋଇବା ଶେଯର ମୁଣ୍ଡପଟକୁ ଏକ ପାତ୍ରରେ ଜଳ ପୂର୍ଣ୍ଣ କରି ରଖନ୍ତୁ। ଏପରି କରିବା ଦ୍ୱାରା ଆଉ ଭୂତ ସ୍ୱପ୍ନ ଆସିନଥାଏ। ଦ୍ୱିତୀୟ ଉପାୟ, ଶୋଇବା ଶେଯରେ ଲୁହାର କୌଣସି ବସ୍ତୁ ରଖିକରି ଶୁଅନ୍ତୁ। ଏପରି କରିବା ଦ୍ୱାରା ଆଉ ଭୂତ ସ୍ୱପ୍ନ ଆସିନଥାଏ। ଯଦି ଏହି ଦୁଇଟି ଉପାୟ ମଧ୍ୟ କାମ କରିନଥାଏ ତେବେ ତୃତୀୟ ଉପାୟଟି ନିଶ୍ଚିନ୍ତ ଭାବେ କରି ଦେଖନ୍ତୁ। ଗୋଟିଏ କର୍ପୂର ଶୋଇବା ଘରେ ଜଳାଇ କରି ଓ ହନୁମାନ ଚାଳିଶାର ପାଠ କରି ଶୁଅନ୍ତୁ। ଏପରି କରିବା ଦ୍ୱାରା ଭୂତ ସ୍ୱପ୍ନ ଆସିନଥାଏ ଏବଂ ତାହା ସହିତ କୌଣସି ପ୍ରକାର ଖରାପ ସ୍ୱପ୍ନ ମଧ୍ୟ ଆସିନଥାଏ। ତେବେ ଆପଣମାନେ ଯଦି ହନୁମାନଙ୍କୁ ଭକ୍ତି କରୁଥାନ୍ତି ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।